ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆଁ ଯଶୋଦା ମନ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳିଦେଲ କିଆଁ, ଜାଳିଦେଲ କିଆଁ ରାଧା ସପନ। ଭୁଲି ଗୋପ ଅଗଣା, ଦେଲ ପୁରୀ ଠିକଣା। ଭୁଲି ଗୋପ ଅଗଣା, ଦେଲ ପୁରୀ ଠିକଣା। ଯୋଡ଼ି ନୂଆ ବନ୍ଧନ, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆଁ ଯଶୋଦା ମନ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ, ଏ ଆଳିଆକୁ ମୁଁ ଏଇନା ସଫା କରିବି, ସ୍ୱଚ୍ଛ ପରିଷ୍କାର କରିବି ଏଇନା। ଦେଖନ୍ତୁ, ଆମେ ଯେତେ ପରିଷ୍କାର ରହିବା, ଆମେ ନିରୋଗ ରହିବା। ତେଣୁକରି ଆମ ଘର ଚାରିପଟ ଯାକ ସଫା ରଖିବା, ପରିଷ୍କାର ରଖିବା, ବାରିଘର ଦାଣ୍ଡ ପରିଷ୍କାର ରଖିବା, ଗଛ ଲଗାଇବା, ସୁସ୍ଥ ରହିବା, ନିରୋଗ ରହିବା। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ପରିଷ୍କାର କରିଦେଲି। ଆଉ ଯେଉଁ ଶୁଖିଲା ପତ୍ର ସବୁ ଗଦା କରିଥିଲି, ଏ କମ୍ପୋଷ୍ଟ ମାଟି ସବୁ ହେଇଯାଇଛି। ଦେଖନ୍ତୁ, ୟାକୁ ନେଇକି ମୁଁ ଗଛ ଲଗେଇବି। ଶାଗ ଗଛ ଲଗେଇଲେ ବହୁତ ଭଲ ହେବ। ଦେଖନ୍ତୁ କେତେ କମ୍ପୋଷ୍ଟ ମାଟି, କେତେ ବଢ଼ିଆ ମାଟି ହେଇଯାଇଛି। କମ୍ପୋଷ୍ଟ ମାଟିରେ କଖାରୁ ଗଛ ସବୁ ପଲିଥିନରେ ଲଗେଇଛି। ଦେଖନ୍ତୁ, ଗୋଲାପ ଗଛ ବି ଲଗେଇଛି, କୁସୁମ ଗଛ ଲଗେଇ ବି ଲଗେଇଛି। ଦେଖନ୍ତୁ, ସେଇ କମ୍ପୋଷ୍ଟ ମାଟିରେ। ଦେଖନ୍ତୁ, ଯେତେ ସବୁ ଶୁଖିଲା ପତ୍ର ଆପଣଙ୍କ ବାଡ଼ିରେ ପଡ଼ୁଛି, ସେ ଗୁଡ଼ିକୁ ନେଇ ଗୋଟେ ଠାମରେ ଜମା କରନ୍ତୁ। ସେ 4-5 ମାସ ପରେ ସେ ମାଟିରେ ପରିଣତ ହୋଇଯିବ, ଜିଆ ବି ହେବେ। ସେଇ ମାଟିରେ ନେଇ ଶାଗ ଗଛ, ଗଛ ମୂଳରେ ଦେଲେ, ଶାଗ ଲଗାଇଲେ ବହୁତ ଭଲ ହେବ। ଫୁଲ ଗଛ, ଲଙ୍କା ଗଛ ସବୁ ଲଗାଇଲେ ବଢ଼ିଆ ହେବ, ପଲିଥିନ୍ କୁଣ୍ଡରେ ଲଗାଇଲେ। ଯେମିତି ଡବାରେ ଲଗେଇଛି ସେଇ ମାଟି ଭର୍ତ୍ତି କରି ପୋଇ, ପୋଇ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୋଇ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମେଞ୍ଚେଡ଼ି ହେଇଛି, ଇଏ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଇ। କୋଶଳା ବି ଲଗେଇଥିଲି। ଦେଖନ୍ତୁ, ଏଇ ଡବାରେ ସେଇ ମାଟି ଭର୍ତ୍ତି କରି, ତ ସେଇ ମାଟି ଯେଉଁ କମ୍ପୋଷ୍ଟ ମାଟିକି ଭର୍ତ୍ତି କରିକି ମୁଁ କେମିତି ପୁଦିନା ଗଛ ଲଗେଇଛି। କେତେ ସୁନ୍ଦର ହେଇଛି ପୁଦିନା ଗଛ, ଗୋଟେ ବାଲ୍ଟିରେ ପକେଇଛି। କେତେ ପୁଦିନା ଗଛ ହେଇଛି। ସବୁବେଳେ ଆମେ ସ୍ୱଚ୍ଛ ରହିବା, ପରିଷ୍କାର ରହିବା। ପାଣିକୁ ଫୁଟାଇକି ଥଣ୍ଡା